ପ୍ରଥମେ ଅଧ୍ୟକ୍ଷ ପଦ ଆଉ ଏବେ ଉପାଧ୍ୟକ୍ଷ ପଦବୀ। କୋଣାର୍କ ଏନ୍ଏସିରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ହାତେଇଛି ବିଜେଡି। ଚଳିତ ପୌର ନିର୍ବାଚନରେ ବିଜେଡିର ସଫଳ ରଣନୀତି, ଉପଯୁକ୍ତ ଗୋଟି ଚାଳନା ପାଇଁ ଦଳ କୋଣାର୍କ ଏନ୍ଏସିକୁ ହାତେଇ ବିରୋଧୀଙ୍କୁ ଦେଇଛି କଡ଼ା ଟକ୍କର। ଅଧ୍ୟକ୍ଷ ପଦରେ ସଂଯୁକ୍ତା ତ୍ରିପାଠୀ, ଉପାଧ୍ୟକ୍ଷ ପଦରେ ସୁରେଶ ଚନ୍ଦ୍ର ରାଉତରାୟ ବିଜୟୀ ହୋଇ ଗଡ଼କୁ ହାତେଇ ଦଳକୁ ମଜବୁତ କରିଥିବାବେଳେ କୋଣାର୍କ ଏନ୍ଏସିରେ ବିଜୁ ଜନତା ଦଳର ବାଜିମାତ୍ର ଚାଣକ୍ୟ ସାଜିଛନ୍ତି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର ବା ସଭିଙ୍କ ପ୍ରିୟ ରମୁ ଭାଇ। ଦଳର ଥିବା ସମସ୍ତ ବାଦବିବାଦ ଓ ଗୋଷ୍ଠୀ କନ୍ଦଳକୁ ଦୂର କରି ଦଳକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଅନନ୍ୟ। ନିଜର ସଫଳ ରଣନୀତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଦୃଢ଼ କରିବାରେ ସେ ସଫଳ ହୋଇଛନ୍ତି, ଯାହା ଆଜିର ଉପାଧ୍ୟକ୍ଷ ନିର୍ବାଚନରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ନିଜର ତୀକ୍ଷ୍ଣ ବୃଦ୍ଧି ବଳରେ ଦଳକୁ ଜିତାଇ ସେ ଏବେ ପ୍ରଶଂସାର ପାତ୍ର ହୋଇଛନ୍ତି। ଦେଖନ୍ତୁ, କୋଣାର୍କ ପୌର ନିର୍ବାଚନରେ ଆପଣ ଏକ ମୁଖ୍ୟ ଭୂମିକା ନିଭାଇଛନ୍ତି, ଯାହାକି ବର୍ତ୍ତମାନ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ରହିଆସିଛି। ଆପଣ କିଭଳି ପଦକ୍ଷେପ ନେବେ ଆଗାମୀ ଦିନରେ କୋଣାର୍କରେ ବିଜେଡ଼ିକୁ ସମର୍ଥନ କରିବାରେ? ବିଜେଡ଼ି ସଂଗଠନ ରହିଛି, ଯେଉଁଠି ଯାହା ଟିକିଏ ମନୋବଟ ବା ଦୁର୍ବଳତା ରହିଛି ତାକୁ ସଜାଡ଼ିବା ପାଇଁ ଆମେ ଉଦ୍ୟମ କରୁଛୁ, ଏବଂ ଅନ୍ୟ ଦଳମାନଙ୍କରୁ କର୍ମୀମାନଙ୍କୁ ଲୋକମାନଙ୍କୁ ଆକୃଷ୍ଟ କରାଇ ଆମ ଦଳରେ ସାମିଲ କରି ଦଳକୁ ମଜବୁତ କରିବା ପାଇଁ ସମସ୍ତ ଉଦ୍ୟମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଗତ ନିର୍ବାଚନରେ କୋଣାର୍କରେ ବିଜେଡ଼ିରେ ଗୋଟେ ପ୍ରକାର ଯେଉଁ ଟର୍ଣ୍ଣିଂ ମୋମେଣ୍ଟ ଦେଖାଯାଇଥିଲା, ଯାହାକି କିଛି ଅସନ୍ତୁଷ୍ଟ ପ୍ରାର୍ଥୀମାନେ ମଧ୍ୟ ଥିଲେ, ଯାହାକୁ ଆପଣ ସମସ୍ତେ ଏକଜୁଟ୍ କରିବା ସଫଳ ମଧ୍ୟ ହୋଇଛନ୍ତି? ହଁ, ତାଙ୍କୁ ସମସ୍ତଙ୍କୁ ବୁଝାଇଲୁ ଆମେ ଦଳ ପାଇଁ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ସମସ୍ତଙ୍କର କଥାରେ ଭରସା ରଖି ବିଶ୍ୱାସ ରଖି ସେମାନେ ସବୁ ୱିଡ୍ର କରିଥିଲେ, ଏବଂ ସେମିତି ପ୍ରତିପାୟ ସବୁ ଜାଗାରେ ଆମେ ଦେଇଥିଲୁ। ଏବଂ ବହୁତ ଅଲଗା ଦଳରୁ କଂଗ୍ରେସ ଦଳର ଲୋକ, ବିଜେପି ଦଳର ଲୋକ, କିଛି ଲୋକଙ୍କୁ ଆମେ ଦଳରେ ସାମିଲ କରିଥିଲୁ, ସେମାନଙ୍କୁ ବୁଝାଇବାରେ ଆମେ ସମର୍ଥ ହୋଇଥିଲୁ, ସେଥିପାଇଁ ସଫଳ ହୋଇଛି। ଯେହେତୁ କୋଣାର୍କ ଗୋଟେ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଦୈନିକ ଅନେକ ସଂଖ୍ୟାର ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସୁଛନ୍ତି, ଯେତେବେଳେ ବିଜେଡ଼ି କୋଣାର୍କ ଏନ୍ଏସି ଦଖଲ କରିଛି, ବିଜୁ ଜନତା ଦଳ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରିଛି କୋଣାର୍କ ଏନ୍ଏସି ପାଇଁ? ସବୁ କୋଣାର୍କକୁ ସାରା ପୃଥିବୀର ଯେହେତୁ ପାଗୋଡ଼ା ଜାଣିଛନ୍ତି ସମସ୍ତେ ଆପଣ, ଆଶ୍ଚର୍ଯ୍ୟ ଭିତରେ ବି କୋଣାର୍କ ଏହା ହେଉଛି। ଆମେ କୋଣାର୍କ ଏନ୍ଏସିକୁ ସୁନ୍ଦର ଭାବରେ ଗଠନ କରିବୁ, ଏବଂ ଏହି ଆଖପାଖ ଅଞ୍ଚଳର ଉନ୍ନତି ବିକାଶ କିପରି ଭାବରେ ସଠିକ୍ ଭାବେ ହୋଇପାରିବ ସେଥିପାଇଁ ଦୃଷ୍ଟି ଦେବୁ, ଯାହାକି ସାରା ବିଶ୍ୱର ଲୋକ ଚାରିଆଡ଼େ କୋଣାର୍କର ପ୍ରଶଂସା କରିବେ। ରିପୋର୍ଟ ସକାଳ ଖବର।